ଆଜି ଆପଣଙ୍କୁ ଆଉ ଗୋଟେ ବଢିଆ ଜାଗା ଦେଖେଇବି। କଳାଟା ବୋଇ ହେଲାଣି ସ୍ୱାଗତ କରୁଛି ମୋ ଫ୍ରେଣ୍ଡସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ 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 ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ବହୁତ ଦିନ ପରେ ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି, କାରଣ କେତେ ଦିନ ହେଲା ମୋର ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି କେତେ ଜୋରେ ବର୍ଷା। ତ ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ମୁଁ ବନେଇଛି, ଆଉ ଆଜି ଯେହେତୁ ବର୍ଷା ପାଗଟା ହେଇଛି, କେତେ ସୁନ୍ଦର ଲାଗୁଛି ବର୍ଷା ହେଇଛି, ଏତେ ଜୋରେ ପୁରା ଦେଖିପାରୁଥିବେ ମୁଁ ପୁରା ଅଧା ବି ଭେଦି ଗଲିଣି, ମାନେ ବର୍ଷାଟା ଟିକେ ଟିକେ ଛାଡ଼ିଲା ପରେ ମୁଁ ଟିକେ ବି ବାହାରକୁ ଆସିକି ଭିଡ଼ିଓ ବନେଇଲି। ତ ସେଥିଲାଗି ଛୋଟ ଟିକେ ଜଷ୍ଟ ଏବେ ଆଉ ପକଉଛି, ବାକି ଜୋରସେ ବର୍ଷା ହେଇକି ଏବେ ଗଲା ବହୁତ ହି ବଢ଼ିଆ ଲାଗୁଛି, କାରଣ ଏତେ ଦିନ ଗରମ, ମାନେ ଏତେ ଗରମ ହେଇକି ଏବେ ଟିକେ ବର୍ଷା ହେଲା ବେଳକୁ ଏତେ ବଢ଼ିଆ ଶାନ୍ତି ଲାଗୁଛି ପୁରା। ତ ସେଥିଲାଗି ମୁଁ ଗୋଟେ ଭିଡ଼ିଓ ବନେଇଲି। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୋର ନିହାତି ଭାବରେ ଭଲ ଲାଗିବ। ତ ତା ପୂର୍ବରୁ କହିବି କି ଏ କୁକୁଡ଼ା ଟିକେ ସେଣେ ପଳା। ତ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ବି ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣଙ୍କୁ କମେଣ୍ଟ କରିଥିଲା କି ମୁଣ୍ଡ ଏଇଟା ଫାଇନାଲି ଏ ଦି ଜଣ ଏଠି କଣ ଗେଟ୍ ଦେଇପାରୁନାହାନ୍ତି। ତ ଏବେ ଆମେ ବାହାରିଲୁ, ମୁଁ ତ ସେତେବେଳେ ବକରା ଡ୍ରାଇଭର୍। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି, ଚାଲନ୍ତୁ ଯିବା ମୋ ସହିତ, ଦେଖିବେ କେତେ ସୁନ୍ଦର ଜାଗା ଗୋଟେ। ଚାଲୁ ତ ଗାଇ ବସ, କଳାଟା ବୋଇ ହେଲାଣି ବଲ ବହ ମାରିଦେଲା ଲ ମତେ ବସାଲ ବଲ ଇଲେ ବସି ପଡ଼ଲ ଦେଖିପାରୁଥିବେ ଆଉ ତିନି ଜଣ ପରେ ବାହାରିଗଲୁ। ଇଏ କିଛି ଦିନ ହେଲା ଆମର ମାନେ ସେ ଆସୁନଥିଲା, ତ ସେଥିଲାଗି ତାର ଭିଡ଼ିଓ ବନ୍ଦ ହେଇଯାଇଥିଲା, ପୁଣି ଆସିଗଲା। ହଁ ଟିକେ କହିଦେ ତୋ ଗାଇଜ କହିଦେ ହଉ ଚାଲ ଚାଲନ୍ତୁ ଦେଖ ଭିଡ଼ିଓରେ ପୁରା ଶେଷ ଯାଏଁ ଯୋଡ଼ି ଦିଅନ୍ତୁ। ଚାଲନ୍ତୁ ଗୋଟେ ବଢିଆ ଜାଗା ଆଜି ଆପଣଙ୍କୁ ଦେଖିବେ, ଆସନ୍ତୁ ଆମେ ଗୁପଚୁପ ଖାଇବା। ଏଇଟା ହଉଛି ଆମ ଗାଁ ରାସ୍ତା,
What a nice place, yaar. Bodhej. Iski sundar sundar phula phuti. So, eita hocche amputro Tarini Mandir. Seta mo bhitor jai apan manku dekhibi first pati bahare dekhibi. Dekhantu kete sundar hichi. Eita garden. Eita hocche phula bagicha eta. Kete sundar laguchi na. To bahut din pore eithiki asli aji. तो इति एक्चुअली बाहागर हुए आ एटा होचे हम पटर बहुत बड़ा मंदिर तो सेट अपन मन को देखली तो भीतर को जाके ठाकुर को भी देखी भी सिया ଏଇଟା ହଉଛି ଗୋଟେ ମନ୍ଦିର ଇଏ ବି ମୁଣ୍ଡିଆ ମାରିବ ଗଲା ମା ତାରିଣୀଙ୍କୁ କେତେ ସୁନ୍ଦର ମାଙ୍କର ମୂର୍ତ୍ତି ଅଛି ପୁରା ଗୋଟେ ଭକ୍ତ ଭଗବାନଙ୍କୁ ଡାକୁଛି ହେ ପ୍ରଭୁ ମୋର ମନ ବାଞ୍ଛା ପୂରଣ କର ଦେଖନ୍ତୁ ଭିତରେ ତାରିଣୀ ମା ଅଛନ୍ତି ଆଉ ଇଏ ଭକ୍ତ ଜୁଆ ରହୁଛି ଆହୁରି ବି ଅଛି ଆର ପଟକୁ ଚାଲନ୍ତୁ ଯିବା ପରମ ଭକ୍ତ ଆମର ଏବେ ଗଲେ ପ୍ରଭୁଙ୍କ ପାଖକୁ ତୁମେ ସାନ ଚିଆଁ ବି ଘଣ୍ଟି ବଜେଇଲା ଏଇ ସାଙ୍ଗେ ହାତ ପାଉନି ତ ସାନ ଚିଆଁର ବଡ ତାଙ୍କର ଜୁଆ ରହୁଛି ସାନ ଚିଆଁ ଆମ କେତେ ସୁନ୍ଦର ହେଇଛି ମାନେ ଦେଖନ୍ତୁ ଏଇଠି ଅଛନ୍ତି ଶିବ ବାବା କେତେ ସୁନ୍ଦର ହେଇଛି ଦେଖନ୍ତୁ ଆଉ ସେପଟେ ଅଛନ୍ତି ତାରିଣୀଙ୍କ ମନ୍ଦିର ସେପଟଟା ସେପଟେ ଯାଇ ଦେଖିବି ଆପଣମାନଙ୍କୁ ଏଇଟା ଟିକେ ଦେଖି ସାରେ ଆଉ ଏଇଟା ହେଲା ସବୁଠୁ ବଡ ମନ୍ଦିର ଚାଲନ୍ତୁ ଯିବା କାଇଁ ଘଣ୍ଟି ବାଛୁ
ଦେଖନ୍ତୁ ମା ତାରିଣୀ ମା ଆପଣ ମାନେ ତ ଦେଖିଲେ ଆମ ପଟେ ମନ୍ଦିରଟା କେତେ ସୁନ୍ଦର ହେଇଯାଇଛି ତ ଆପଣ ମାନେ ତ ଦେଖିଲେ ଏପଟେ ମନ୍ଦିରଟା କେତେ ସୁନ୍ଦର ହେଇଛି ମୁଁ ଆପଣମାନଙ୍କୁ ପୁରା ଭିତର ଯାଇ ଦେଖିଲି କେତେ ହିଁ ବଢ଼ିଆ ଲାଗୁଛି ପୁରା ଆପଣମାନେ ଦେଖିଲେ ତ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା ଟିକେ ତେଲ ପକାଇବା ପାଇଁ ରହିଲା ଯାହା ହଉ ଚାଲ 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 ଏଇଟା ଦେଖନ୍ତୁ ଆମ ପେଟ୍ରୋଲ ପମ୍ପ ଚାଲ ଏବେ ଆମେ ତେଲ ପକାଇକି ଆସିଲୁ ଏବେ କ'ଣ କରିବୁ ଚାଲନ୍ତୁ ବହୁତ ଦିନ ପରେ ଆଜି ଗୁପଚୁପ ଦୋକାନଟା ଖୋଲିଛି ତ ଏଇଟା ହେଉଛି ଗୁପଚୁପ ଦୋକାନ ଏବେ ଆମେ ଖାଇବୁ କେତେ ହୋଇଥିଲି ଖାଇ ବୋଲି ମନଟା ପୁରା ଦୁଃଖ ତାର ତାହେଲେ ଖୁସେଇ ଯା ଦେଖିବା ଟିକେ କେମିତି ଖୁସି ଏବେ ମାନେ ଗୁପଚୁପ ଠୁ ସେବେ ଦେଖନ୍ତୁ ଇଏ କେମିତି ଏବେ ଗୁପଚୁପ ଖାଉଛି ଗୁପଚୁପ ଖାଇଲା ବେଳେ ଲାଜ ମୋତେ କିଛି ରଖନି ସବୁ ଶର୍ମ ଛାଡ଼ି ଯା ଜଲ୍ଦି ଖାଇ ଯା ଲୁ ସେ ମୟୂର ଖାଇ ଚାଲିଛି ଆମ ଖୁସି କାଙ୍ଗାଳି ଖୁସି କାଙ୍ଗାଳି ଆମର ଖାଇ ଚାଲିଛି ଆଉ ଏ କାଙ୍ଗାଳି ବି ଖାଇ ଚାଲିଛି ବାକି ମୋତେ ବହୁତ କିଲୋ ରଖିଦେଇଛ ଖାଇ ଦେ ଏବେ ଗୁପଚୁପ ଖାଇ ସାରିକି ତାପରେ ଏବେ ଲସି ପିଇବା ପାଇଁ ଚାଲି ଆସିଲୁ ଏଠି ଲସି ଗୁପଚୁପ ଗୋଟେ ଧରିକି ଲସି ବର୍ତ୍ତମାନ ତାପରେ ମୋର ଏବେ ଆସିନି ଆସିଲି ମୁଁ ଏବେ ପିଇବି ଚାଲନ୍ତୁ ଯା ଖାଇ ଯା ଖୁସି ତାର ଗୋଟେ ପାଖରୁ ଖୋଲିକି ଖାଇ ଦଉଛି ଖୁସି ଏଦି ଗୋଟେ ପିଇଗଲେ ମୋର ଏବେ ଆସିନି Guys.
ଏବେ ଆମେ ବହୁତ ସାରା ମଜା କଲୁ, ମସ୍ତି କଲୁ, ଆଉ ବୁଲି ବୁଲିକି ପୁରା ପଳେଇ ଆସିଲୁ ଏବେ। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ ଆପଣଙ୍କୁ କେମିତି ଲାଗିଲା ସେଟା କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍।